ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ରଞ୍ଜନ ଆପଣଙ୍କୁ ଏଜୁକେସନାଲ୍ ଚ୍ୟାନେଲ୍ ଷ୍ଟୋନ୍ ଓଡ଼ିଆକୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ମହାଭାରତ ବିଷୟରେ, ଧର୍ମରାଜ ଯୁଧିଷ୍ଠିର ଏବଂ ତାଙ୍କ କୁକୁର କାହାଣୀ। ଆପଣ ଜାଣିଥିବେ, ଧର୍ମରାଜ ଯୁଧିଷ୍ଠିର ଗୋଟେ କୁକୁର ରଖିଥିଲେ। ପୂର୍ବ ଭିଡ଼ିଓରେ ଭଲ ରେସ୍ପନ୍ସ ମିଳିଲା, ଆପଣମାନେ ରିକ୍ୱେଷ୍ଟ କଲେ ଏଇ କାହାଣୀ ଶୁଣିବାକୁ। ତ ଆମ ଲେକ୍ଚର ସହିତ ଯୋଡ଼ି ରୁହନ୍ତୁ। ଏହା ଏକ ମହାଭାରତ କାହାଣୀ। ମୁଁ କହିଥିଲି ଯେ କୌରବଙ୍କୁ ସ୍ୱର୍ଗ ମିଳିଲା ଏବଂ ପାଣ୍ଡବମାନଙ୍କୁ ନର୍କ ମିଳିଥିଲା। ନର୍କ ମିଳିନଥିଲା, ସେ ତାଙ୍କ କାରାଗାର ଅତିବାହିତ କରିକି ପୁଣି ସ୍ୱର୍ଗକୁ ରିଟର୍ଣ୍ଣ କରିଥିଲେ। ଏହା ଧର୍ମରାଜ ଯୁଧିଷ୍ଠିରଙ୍କ କାହାଣୀ। ଆପଣଙ୍କୁ ଜଣାଥିବ, 36 ବର୍ଷ ପାଣ୍ଡବମାନେ ରୁଲ୍ କରିକି, ରାଜୁତି କରି ସୁମେରୁ ପର୍ବତ ଗମନ କରିଥିଲେ। ସ୍ୱର୍ଗ ଚିଡ଼ି ସିଡ଼ି ଚଢ଼ିକି ସ୍ୱର୍ଗକୁ ଯାଇଥିଲେ। ଜଣେ ଜଣେ ପାଣ୍ଡବମାନେ, ପ୍ରଥମେ ଦ୍ରୌପଦୀ ପଡ଼ିଲା, ନକୁଳ, ସହଦେବ, ଅର୍ଜୁନ, ଭୀମ ପଡ଼ିକି ତାଙ୍କର ମୃତ୍ୟୁବରଣ ହୋଇଥିଲା। କେବଳ ଧର୍ମରାଜ ଯୁଧିଷ୍ଠିର ସ୍ୱର୍ଗ ଯାଏଁ ପହଞ୍ଚିଥିଲେ। ଏହା ମୁଁ କାହାଣୀରେ କହିଥିଲି, ଆପଣମାନେ ଦେଖିନେବେ ସେ କାହାଣୀ। ବହୁତ 11-12 ମିନିଟ୍ର ଭିଡ଼ିଓଟା, ବହୁତ ରେସ୍ପନ୍ସ ଭିଡ଼ିଓଟା, ଆପଣଙ୍କୁ ଶିଖିବାର ଅଛି ସେଥିରୁ କିଛି। ତ ଭଗବାନ ଦେବରାଜ ଇନ୍ଦ୍ର ନିଜ ରଥ ଧରି ଯୁଧିଷ୍ଠିର ପାଖକୁ ଆସିଲେ। ଯୁଧିଷ୍ଠିରଙ୍କ ପାଖରେ ଗୋଟିଏ କୁକୁର, ଡଗ୍ ଥିଲା। ଇଏ ପାଣ୍ଡବଙ୍କ ସହିତ ଯାଉଥିଲା। ସମସ୍ତେ ଖସି ପଡ଼ି ମୃତ୍ୟୁ କଲେ, କିନ୍ତୁ ଏହି କୁକୁର ଯୁଧିଷ୍ଠିରଙ୍କ ପାଖରେ ଶେଷ ସମୟ ଯାଇଥିଲା। ତ ଏଠି ଯେତେବେଳେ ଦେବରାଜ ଇନ୍ଦ୍ର ଯୁଧିଷ୍ଠିର ଦେଖିଲେ ଯେ ଯୁଧିଷ୍ଠିର କୁକୁରଙ୍କ ସହିତ ଅଛି, ସେ କହିଲେ, "କୁକୁର ତ ଆଲାଉ ନାହିଁ, dogs are not allowed." Yudhishthir କହିଲେ, "ଏହା ପସିବଲ୍ ନୁହେଁ। ଏ କୁକୁର ମୋ ସହିତ ଅଛି, ସବୁଠାରୁ ବଡ଼ ଫେଥଫୁଲ୍। ମୁଁ ଏହାକୁ ବିଲକୁଲ ବି ଛାଡ଼ିପାରିବିନି। ମୋତେ ଅନକଣ୍ଡିସନାଲ୍ ଲଭ୍ ଦେଇଛି। ଯେତେବେଳେ ସମସ୍ତେ ମୋତେ ଛାଡ଼ିଦେଲେ, ଏ କୁକୁର ମୋ ସହିତ ଥିଲା। ଏଥିପାଇଁ ମୁଁ ଏହାକୁ ବିଲକୁଲ ବି ଛାଡ଼ିପାରିବି ନାହିଁ। ଆଉ ମୁଁ ଯଦି ଏହାକୁ ଛାଡ଼ିଦେବି, ତାହେଲେ କୁକୁର ସହିତ ଅନ୍ୟାୟ ହେବ। ତ ମୋତେ ସ୍ୱର୍ଗ ଗେଟ୍ରେ ଏଣ୍ଟ୍ରି ଦରକାର ହିଁ ନାହିଁ, ମୋତେ ଯିବାର ହିଁ ନାହିଁ।" ଯୁଧିଷ୍ଠିର ଗୋଟେ କୁକୁର ପାଇଁ ସ୍ୱର୍ଗ ଯିବାକୁ ମନା କରିଦେଲେ ଏଠି। "ଯଦି ଏମିତି କଥା, ତ ମୁଁ ଫେରି ଯାଉଛି।" ଯେତେବେଳେ ସେ ଫେରିବାକୁ ବାହାରିଲେ ଏବଂ ସେ ମଧ୍ୟ ପଳାଉଥିଲେ, ଦେବରାଜ ଇନ୍ଦ୍ର ତାକୁ ଅଟକାଇଲେ ଏବଂ କହିଲେ, "ତମର ଏଇ ଯେଉଁ କ୍ୱାଲିଟି, ସେଥିପାଇଁ ତମକୁ ଧର୍ମରାଜ ଇନ୍ଦ୍ର କୁହାଯାଏ, ସରି, ଧର୍ମରାଜ ଯୁଧିଷ୍ଠିର କୁହାଯାଏ।" ସେତେବେଳେ ଯେଉଁ କୁକୁର ଥିଲା, ସେ କୁକୁର ସାଧାରଣ କୁକୁର ନଥିଲା। ସେ ନିଜର ପ୍ରକୃତ ରୂପରେ ଆସିଲା ଆଉ ସେ ଥିଲା ଧର୍ମ ଦେବତା, ଗଡ଼୍ ଅଫ୍ ଧର୍ମ। ଏ କୁକୁର ଧର୍ମ ଦେବତା, ଗଡ଼୍ ଅଫ୍ ଧର୍ମ ଥିଲା। ଯୁଧିଷ୍ଠିରଙ୍କୁ ବହୁତ ଆଶୀର୍ବାଦ ଦେଲା ସେ ଧର୍ମ ଦେବତା। ଏବେ ଦେଖନ୍ତୁ, ମହାଭାରତରୁ କେତେ ବଡ଼ ଶିକ୍ଷା ମିଳୁଛି। ସମସ୍ତେ କହନ୍ତି ଯେ କୁକୁର ଆଉ ମଣିଷ ଭିତରେ ପାର୍ଥକ୍ୟ କ'ଣ? କିଛି ପାର୍ଥକ୍ୟ ନାହିଁ। ଖାଲି କୁକୁର ବିଶ୍ୱସ୍ତ, ବିଶ୍ୱାସ ଅଟନ୍ତି, କିନ୍ତୁ ଅନ୍ୟମାନେ ନୁହେଁ। ଗୋଟେ ରିଅଲ୍ ଷ୍ଟୋରି ମୁଁ ଆପଣଙ୍କୁ କହୁଛି। ଆଗରୁ ପ୍ରାୟତଃ ଲୋକମାନେ ହଜି ଯାଉଥିଲେ। ଆଗ କାଳରେ ଏତେ ବି କମ୍ୟୁନିକେସନ୍ ସୁବିଧା ନଥିଲା। ଲୋକମାନେ ବଣ ଜଙ୍ଗଲରେ, ଆଇଲ୍ୟାଣ୍ଡରେ ହଜି ଯାଉଥିଲେ, ରେସ୍କ୍ୟୁ ହୋଇପାରିନଥିଲା, ତ ତାଙ୍କର ମୃତ୍ୟୁବରଣ ହେଇଯାଉଥିଲା। ତ ଜଣେ ଲୋକ ଥରେ ଆମାଜନ ଜଙ୍ଗଲ ଜାଣିଥିବେ, ସେ ଆମାଜନ ଜଙ୍ଗଲ ହଜିଗଲେ। ତ ଆମାଜନ ବହୁତ ବଡ଼, ଆପଣ ଜାଣିଥିବେ, କିନ୍ତୁ ସେଠୁ ବାହାରିବା ଇମ୍ପସିବୁଲ୍ ଥିଲା। କିନ୍ତୁ ତା କୁକୁର ତାକୁ ଶୁଙ୍ଘି ଶୁଙ୍ଘି ତାକୁ ଖୋଜି ପାଇଥିଲା ଏବଂ କୁକୁର ମାଧ୍ୟମରେ ସେ ପୁଣି ତାଙ୍କ ଘରକୁ ରିଟର୍ଣ୍ଣ କରିଥିଲେ। ତ କୁକୁର ଯୋଗୁଁ ସେ ତାଙ୍କର ଜୀବନ ଫେରି ଆସିଥିଲେ, ପାଇଥିଲେ। କୁକୁର ଆପଣଙ୍କୁ ପ୍ରକୃତରେ ଭଲ ପାଆନ୍ତି। ଅନକଣ୍ଡିସନାଲ୍ ଲଭ୍ ୟାଙ୍କର, ବିନା କଣ୍ଡିସନରେ ଭଲ ପାଆନ୍ତି ଆପଣଙ୍କୁ। ଯେତେବେଳେ ଆପଣ ଲଭ୍ରେ ଥାଆନ୍ତି, ସେତେବେଳେ ଆପଣ ଯେଉଁ ହରମୋନ୍, ଫିଲିଙ୍ଗସ୍ ଅନ୍ୟ ଜଣ ପ୍ରତି ଥାଏ, ସେଇ ଭଲ ପାଇବା କୁକୁରଙ୍କର ଷ୍ଟାର୍ଟିଂରୁ ଥାଏ ଆପଣଙ୍କ ଉପରେ। ଆପଣଙ୍କ ପାଇଁ ସେ ଭଲ ପାଇବା ତାଙ୍କର ଷ୍ଟାର୍ଟିଂରୁ ଥାଏ। ସେ ଆପଣଙ୍କୁ କେବେ ଛାଡ଼ି ନଥାଏ। ଯେତେ ବି ଦୁଃଖ କଷ୍ଟ ଆସୁ, ସେ ସବୁବେଳେ ଲୟାଲ୍ ଥାଏ। ଆଉ ଗୋଟେ କଥା କୁହାଯାଏ, ଯେତେବେଳେ ପଶୁପକ୍ଷୀ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତି, ସେଇ ଏନର୍ଜି ହେଉଛି ଦେବୀ। ପଶୁପକ୍ଷୀ କୁହନ୍ତିନି, ଯେତେବେଳେ ପଶୁପକ୍ଷୀ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହୁଅନ୍ତି, ସେଇ ଆଟ୍ରାକ୍ଟ, ସେଇ ଭଲ ପାଇବା ହେଉଛି ଗୋଟେ ପ୍ରକାର ଦେବୀ ବା ଗୋଟେ ପ୍ରକାର ବ୍ଲେସ୍ ଟାଇପ୍ର ସେଟା। ତ ସେମାନେ ଆପଣଙ୍କ ଭଲ ପାଇବା ଜାଣିପାରନ୍ତି। ଏହା ଏକ ଏନର୍ଜି। କୁକୁର ଯେମିତି ମାଲିକ ସେମିତି। କୁକୁର ଯଦି ଭଲ, ମାଲିକ ମଧ୍ୟ ଭଲ। ଆଉ କୁକୁର ଯଦି କାମୁଡ଼ି ଗୋଳଉଛି, ହିଂସ୍ର ଟାଇପ୍ର, ତ ମାଲିକ ମଧ୍ୟ ସେଇ ଟାଇପ୍ର ହୋଇଥାଏ। ତ ଏହା ଥିଲା ଆଜିର ଷ୍ଟୋରି, ଧର୍ମରାଜ ଯୁଧିଷ୍ଠିର ଏବଂ ତାଙ୍କ କୁକୁର କାହାଣୀ। I Hope ଆପଣମାନେ ବୁଝିପାରିଥିବେ ଏବଂ ଷ୍ଟୋରିଟି ଏନ୍ଜୟ କରିଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।